ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବନେଇବା ମୋ ଫେଭରାଇଟ୍ ନିମ୍ବ ପିତା। ମୁଁ ଆସିଲା ବେଳକୁ ମୋ ମା ନିମ୍ବ ପିତା ଛଡ଼େଇ ସାରିଥିଲା। ତାପରେ ଏଇଠି ମୁଁ ଦେଖିଛି ମାମା ପୁରା ଚୁନ ଚୁନ କରି କାଟୁଥିଲା। କାଟି ସାରିବା ପରେ ତାକୁ ଟିକେ ହାତରେ ମଳିଦେଲା, ଯାହାଦ୍ୱାରା କି ଏଇଟା ପୁରା ଗୁଣ୍ଡ ହେଇଯିବ। ତାପରେ ମୁଁ ଏଠି କଡ଼େଇରେ ତେଲ ନେଲି। ଆଳୁ ବାଇଗଣକୁ ସରୁ ସରୁ କରି କାଟି ଦେଇଥିଲି, ତାକୁ କିଛି ସମୟ ଭାଜିଦେଲି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି, ହଳଦୀ ଗୁଣ୍ଡ ପକାଇଲି। ତାପରେ ଏଗେନ୍ ତାକୁ ପୁଣି ଭାଜିଲି। ଆଳୁ ବାଇଗଣ ସିଝିଗଲା ପରେ ତାକୁ ପୁଣି ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି। ତାପରେ ସେଥିରେ ଲିମ୍ବ ପିତାକୁ ଦେଇ ଦେଇ ଭାଜିଲି। ଲୁଣ ଟିକେ ଦେଲି ସ୍ୱାଦ ଅନୁସାରେ। ଭାଜି ସାରିବା ପରେ ଲିମ୍ବ କଢ଼କୁ ଦେଲି, ଯାହାଦ୍ୱାରା କି ଲିମ୍ବ କଢ଼ଟି ଆଉ ପୋଡ଼ିବନି। ଭାଜି ସାରିଲା ପରେ ସେଥିରେ ପୁଣି ଟିକେ ତେଲ ପକାଇଲି। ତାପରେ ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା କାଟିକି ରଖିଥିଲି, ତାକୁ ପୁଣି ଦେଲି। ତାପରେ ପିଆଜ ସିଝି ଆସିଲା ପରେ ଭଜା ଆଳୁ ବାଇଗଣକୁ ଦେଇ ପୁଣି ଥରେ ଗୋଳେଇଲି। ତ ଏବେ ରେଡ଼ି ହେଇଗଲା ଆମର ଲିମ୍ବ ପିତା। ବହୁତ ହି ଟେଷ୍ଟି ଥିଲା, ମୋତେ ତ ବହୁତ ଭଲ ଲାଗିଲା। ଆପଣ ଥରେ ଟ୍ରାଏ କରନ୍ତୁ। ରହୁଛି।